ଆଜି ବନିଥିଲା ଘରେ ସଣ୍ଡେ ସ୍ପେଶାଲ୍ ହବିଷ ଡାଲମା। ହଜବେଣ୍ଡ ଆଜି ଛୁଟିରେ ଥିଲେ ସଣ୍ଡେ ପାଇଁ, ସେ କହିଲେ ଯେ ଟିକେ ହବିଷ ଡାଲମା କର, ଖାଇବା। କାର୍ତ୍ତିକ ମାସରେ ଯେହେତୁ ଆମେ ନନଭେଜ୍ ଖାଉନି, ସେଥିପାଇଁ ଆଜି ବନିଥିଲା। ମୁଁ ପ୍ରଥମେ ମୁଗ ଡାଲିକୁ ଧୋଇ ଧୋଇକି ବସେଇଦେଲି ସେ କୁକ୍ ହେବା ପାଇଁ। 40% କୁକ୍ ହେଲା ବେଳକୁ ପରିବା ଯେପରିକି ଆଳୁ, ସାରୁ, କଦଳୀ, ବଡ଼ ଆଳୁ, ଯାହାକୁ ଆପଣ ଦେଶୀ ଆଳୁ ବି କହନ୍ତି କେତେଜଣ, ସେଇଟାକୁ ବସେଇଦେଲି। ଡାଲମା 90% କୁକ୍ ହେଇ ଆସିଲା ବେଳକୁ ସେଥିରେ ଓଉ ଛେଚିକି ଦେଇଥିଲି। ଆଉ ସେ ଡାଲମାରୁ ଫାଳେ ଓଉ ଆଣିକି ଚକଟିବେ, ତା'ର ଗୋଟେ ଅଲଗା ବାସ୍ନା, ଖାଇଲା ବେଳକୁ ନା ତୁମକୁ ପୁରା ଫିଲ୍ ହେବ, ପୁରା ଶୁଦ୍ଧ ଶାକାହାରୀ ଭୋଜନଟେ ଫିଲ୍ ହେବ। ସେଟାକୁ ଛୁଙ୍କ ଦେଇକି ଆଣିଥିଲି। ଭାତ ଡାଲମା ସାଙ୍ଗରେ ସାଇଡ଼୍ରେ କଲରା ଭଜା ଥିଲା, କିଛି ମିକ୍ସଚର୍ ଥିଲା ଆଉ ଚକଟା ଚକଟି ପାଗ। ଆଉ ଆପଣମାନେ ତ ଜାଣନ୍ତି, ଆମେ ଓଡ଼ିଆମାନେ ଟିକେ ଆମର ସାଇଡ଼୍ରେ ଲଙ୍କା, ଲୁଣ, ଲେମ୍ବୁ ଏସବୁ ଖଟା ଆଇଟମ୍ ଟିକେ ଦରକାର ସାଇଡ଼୍ରେ। ତ ମୁଁ ତ ଖାଇସାରିଲିଣି ହବିଷ ଡାଲମା, ଆଉ ଆପଣମାନେ ଖାଇଲେଣି କି ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।